ଏ ହେଉଛି ବୃନ୍ଦାବନ କାଚ ମନ୍ଦିର ଯାହା ସବୁ ଟୋଟାଲ ତାର କାଚରେ ତିଆରି ଯାହା ଆପଣଙ୍କୁ କାଚ ମନ୍ଦିର ଆପଣ ଟୋଟାଲ ସବୁ ଦୃଶ୍ୟକୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କାଚରେ ତିଆରି ଏ ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ ଯେଉଁଥିରେ ସାରଥି ସାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାପରେ ପରେ ନଦିଆ ଧାମରୁ ଆସି ପ୍ରଭୁ ହରେକୃଷ୍ଣ ନାମରେ ନାମ ସଂକୀର୍ତ୍ତନ ଆର ଏହା ଶ୍ରୀ ଶ୍ରୀ 108 ସତଗୁରୁ ଶ୍ରୀ ରାଧିକା ଦାସ ଜୀ ମହାରାଜ ଆର ଏହା ବାଲକୃଷ୍ଣ କା ଫଟୋ ଅର୍ ଏଠାରେ କୃଷ୍ଣ ମୁରଳୀଧାରୀ ଆପଣ ଦୃଶ୍ୟ ଦେଖୁଥିବେ ଆଉ ସର୍ବଶେଷରେ ମୁଁ ଦେଖାଇବା ସମ୍ପୂର୍ଣ୍ଣ ମନ୍ଦିର ଯାହା କାଚରେ ତିଆରି। କାଚ ମନ୍ଦିର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାନ୍ତୁ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବୃନ୍ଦାବନର ପ୍ରତିଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।